Hello friends, welcome to Drive with me. ଜୟ ମା ସମଲେଇ। ଏହି ଉଚ୍ଚାରଣରୁ ଆପଣ ଜାଣିପାରୁଥିବେ ମୁଁ ଆଜି କେଉଁ ଠାକୁରାଣୀଙ୍କ ବିଷୟରେ କହିବା ପାଇଁ ଯାଉଛି। ହଁ ସାଙ୍ଗମାନେ, ମୁଁ ସେଇ ଦେବୀଙ୍କ ବିଷୟରେ କହିବା ପାଇଁ ଯାଉଛି, ଯିଏ ପଶ୍ଚିମ ଓଡ଼ିଶାର ଇଷ୍ଟ ଦେବୀ, ଯିଏ ଯାହାଙ୍କ ନାମ ହେଉଛି ମା ସମଲେଇ। ମାଙ୍କ ଦେବୀ ପୀଠ ସମଲେଶ୍ୱରୀ ମନ୍ଦିର ନାମରେ ନାମିତ। ଆପଣ ସେଠାକୁ କେମିତି ଯିବେ, ପ୍ରଥମେ ଜାଣିବା। ଯଦି ଆପଣ ଭୁବନେଶ୍ୱରରୁ ସମ୍ବଲପୁର ଯିବା ପାଇଁ ଚାହୁଁଛନ୍ତି ବାଇ ରୋଡ୍, ଆପଣଙ୍କୁ ପାଖାପାଖି 270 କିଲୋମିଟର, 7 ଘଣ୍ଟା ଲାଗିଯାଇପାରେ ଏବଂ ଟ୍ରେନ୍ରେ ଯଦି ଯିବେ, 5ରୁ 6 ଘଣ୍ଟା ଲାଗିଯିବ। ଯଦି ଆପଣ ଫ୍ଲାଇଟ୍ରେ ଯିବା ପାଇଁ ଚାହୁଁଛନ୍ତି, ଭୁବନେଶ୍ୱରରୁ ଆପଣ ଝାରସୁଗୁଡ଼ା ବିମାନ ବନ୍ଦର ଯାଇ ସେଠାରୁ ସମ୍ବଲପୁର ପାଖାପାଖି ଦେଢ଼ ଘଣ୍ଟାରେ ପହଞ୍ଚି ପାରିବେ କୌଣସି କ୍ୟାବ୍ କିମ୍ବା ବସ୍ ଦ୍ୱାରା। ଆସନ୍ତା 27 ତାରିଖ ଦିନ ଯେହେତୁ ଶ୍ରୀ ନବୀନ ପଟ୍ଟନାୟକ ସମଲେଇ ମନ୍ଦିରର ପୁଣି ଥରେ ପୁନର୍ଗଠନ କରି ତାର ଲୋକାର୍ପଣ କରିବା ପାଇଁ ଯାଉଛନ୍ତି, ମୁଁ ଭାବିଲି ଆପଣ ଏଠାକୁ କେମିତି ଯାଇପାରିବେ, ୟା ବିଷୟରେ କିଛି ଜାଣିପାରିବେ, ତାହାକୁ ନେଇକି ମୁଁ ଗୋଟେ ଛୋଟିଆ ବ୍ଲଗ୍ଟେ କରିବି। ତେଣୁ ଏହି ବ୍ଲଗ୍ଟି ମୁଁ ଆପଣଙ୍କୁ ସେଥିପାଇଁ ଉପସ୍ଥାପିତ କରୁଛି। ଆସନ୍ତୁ ଜାଣିବା ପ୍ରଥମେ ସମଲେଶ୍ୱରୀ ମନ୍ଦିର ବିଷୟରେ। ଓଡ଼ିଶାର ସମ୍ବଲପୁର ଜିଲ୍ଲାର ମହାନଦୀ କୂଳରେ ବସି ରହିଥିବା ଏହି ମନ୍ଦିରଟି 16ଶହ ଶତାବ୍ଦୀରେ ନିର୍ମିତ ହୋଇଥିଲା। ତେଣୁ ଏହା ଓଡ଼ିଶାର ଏକ ପୁରାତନ ହିନ୍ଦୁ ମନ୍ଦିର ଭାବରେ ପରିଚିତ। ଏହି ମନ୍ଦିର ମା ସମଲେଇ ଦେବୀଙ୍କୁ ସମର୍ପିତ। ପ୍ରାଚୀନ କାଳରୁ ମା ସମଲେଇଙ୍କୁ ମହାଲକ୍ଷ୍ମୀ, ଆଦିଶକ୍ତି, ମହା ସରସ୍ୱତୀ ବା ଜଗଜ୍ଜନନୀ ଭାବରେ ପୂଜା କରାଯାଏ। ଅଧିକନ୍ତୁ ମନ୍ଦିରର ଅନେକ ଉତ୍ସବ ଆୟୋଜନ କରାଯାଇଥାଏ, ଯାହା ଏତେ ଭକ୍ତି ଓ ଉତ୍ସାହର ସହିତ ପାଳନ କରାଯାଏ। ସେହି ସବୁ ଉତ୍ସବ ଭିତରେ ମଧ୍ୟରେ ପ୍ରସିଦ୍ଧ ହେଉଛି ନୂଆଖାଇ ଏବଂ ନବରାତ୍ରି କିମ୍ବା ଦୁଶେରା। ନୂଆଖାଇ ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ଗଣପର୍ବ, ଯାହାକି ସବୁ ଜାଗାରେ ଜାଣନ୍ତି। ନୂଆଖାଇ କହିଲେ ବିଦେଶ ଯିଏ ଯେଉଁଠାରେ ଥିଲେ ବି ମନ୍ଦିରକୁ ଛୁଟି ଆସନ୍ତି ଏବଂ ତାଙ୍କ ପରିବାର ସହିତ ମିଶି ନୂଆଖାଇ ପାଳନ କରନ୍ତି। ସମଲେଶ୍ୱରୀ ମନ୍ଦିର ଏହି ପର୍ବ ପାଳନ କରୁଥିବାର ଆମକୁ ଦେଖିବାକୁ ମିଳେ। ଜିଲ୍ଲାର ଏକ ପ୍ରମୁଖ ତୀର୍ଥସ୍ଥାନ ହେବା ବ୍ୟତୀତ ଏହି ସ୍ଥାନଟି ଏକ ଭଲ ଦର୍ଶନୀୟ ସ୍ଥାନ ଅଟେ। ମନ୍ଦିରର ନିକଟବର୍ତ୍ତୀ ସ୍ଥାନରେ ବିଭିନ୍ନ ବନ୍ୟଜନ୍ତୁ ଅଭୟାରଣ୍ୟ, ଯାହା ଯାତ୍ରୀମାନଙ୍କୁ ହୃଦୟକୁ ଏକ ଅବିଶ୍ୱସନୀୟ ବନ୍ୟଜନ୍ତୁ ଅନୁଭୂତି ସହିତ ପରିପୂର୍ଣ୍ଣ କରାଇଥାଏ। ଆସନ୍ତୁ ଜାଣିବା ମନ୍ଦିରର କିଛି ଇତିହାସ ଆଉ ତାର ଗଠନ ଉପରେ। ଯଦି ଇତିହାସ ଉପରକୁ ଯିବା, ଇତିହାସର ପ୍ରମାଣ ଅନୁଯାୟୀ ଚୌହାନ ବଂଶର ରାଜା ବଳରାମ ଦେବ 16ଶ ଶତାବ୍ଦୀରେ ସମଲେଶ୍ୱରୀ ମନ୍ଦିର ନିର୍ମାଣ କରିଥିଲେ। ଥରେ ସେ ସେହି ଅଞ୍ଚଳକୁ ପରିଦର୍ଶନ କରୁଥିଲେ, ଯେଉଁଠାରେ ସେ ଏକ ଗଛ ତଳେ ଦେବୀ ସମଲେଶ୍ୱରୀଙ୍କୁ ପ୍ରତିମୂର୍ତ୍ତି ଦେଖିଥିଲେ। ସେହି ମୁହୂର୍ତ୍ତ ଥିଲା ଯେତେବେଳେ ସେ ଦେବୀ ସମଲେଶ୍ୱରୀଙ୍କ ଏକ ମନ୍ଦିର ନିର୍ମାଣ କରିବାକୁ ସ୍ଥିର କଲେ। କିନ୍ତୁ ଏହାପରେ ରାଜା ଛତ୍ର ସାଇ ଦେଓ 1957 ଦ୍ୱାରା ପୁନଃ ଏହି ମନ୍ଦିରର ନିର୍ମାଣ କରାଯାଇଥିଲା। ତଥାପି ମନ୍ଦିରର ନିର୍ମାଣ 1995 ମସିହାରେ ଶେଷ ହୋଇଥିଲା। ଗ୍ରାନାଇଟ୍ ପରି ଏକ ସ୍ୱତନ୍ତ୍ର ପଥରରେ ଏହି ମନ୍ଦିର ନିର୍ମାଣରେ ବ୍ୟବହୃତ ହୋଇଥିଲା। ଏହି ସୁନ୍ଦର ଭାବରେ ନିର୍ମିତ ମନ୍ଦିରକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଥିଲା। ପ୍ରଥମଟି ହେଉଛି ବାଦଗୁଡ଼ି, ଯାହା ମନ୍ଦିରର ବୃହତ୍ ଅଂଶ। ଅନ୍ୟଟି ହେଉଛି ସାନଗୁଡ଼ି। ବାଦଗୁଡ଼ି ମାନେ ବଡ଼ ଗୁଡ଼ି, ଅନ୍ୟଟି ହେଉଛି ସାନ ଗୁଡ଼ି, ଯାହାକି ମନ୍ଦିରର ମଣ୍ଡପ ନାମରେ ମଧ୍ୟ ଜଣାଶୁଣା, ଯେଉଁଠାରେ ଭଗବାନ ଗଣେଶ, ଅନ୍ୟାନ୍ୟ ଦେବାଦେବୀଙ୍କ ମୂର୍ତ୍ତି ସ୍ଥାପନ କରାଯାଏ। ମା ସମଲେଶ୍ୱରୀ ମୂର୍ତ୍ତି ମନ୍ଦିରରେ ମଧ୍ୟଭାଗରେ ଅବସ୍ଥିତ ଏବଂ ଏକ ଗ୍ରାନାଇଟ୍ ପଥରରେ ନିର୍ମିତ, ଯାହା ଏତେ ସୁନ୍ଦର ଭାବରେ ଖୋଦିତ ଏବଂ ଅଳଙ୍କୃତ ହୋଇଛି ଯେ ଏହା ଏକ ଚେହେରା ଆକୃତି ପରି ଦେଖାଯାଏ। ଏହା ବ୍ୟତୀତ ଅନ୍ୟ ଦେବାଦେବୀମାନଙ୍କର ମୂର୍ତ୍ତି ମଧ୍ୟ ଏହି ମନ୍ଦିରରେ ରହିଛି। ଆପଣମାନେ ଚାହିଁଲେ ମନ୍ଦିର ପରିଦର୍ଶନ ସକାଳ 5ଟାରୁ ସନ୍ଧ୍ୟା 7ଟା ମଧ୍ୟରେ କରିପାରିବେ। ଆଳତି ସମୟ ସକାଳ 7ଟା ଏବଂ ସନ୍ଧ୍ୟା 5ଟା ସମୟରେ ହୁଏ। ପରିଦର୍ଶନ ସର୍ବୋତ୍ତମ ସମୟ ହେଉଛି ଅକ୍ଟୋବର ମାସ, ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ, ଯେଉଁଟାକି ଶୀତ ଋତୁ ବୋଲି ପ୍ରାୟ କୁହାଯାଏ। ସବୁଠାରୁ ସୁନ୍ଦର ପାଗରେ ମନ୍ଦିରର ଏବଂ ଏହି ଅଞ୍ଚଳର ଅନୁସନ୍ଧାନ କରିପାରିବେ। ଏହି ମାସ ଗୁଡ଼ିକ ତାପମାତ୍ରା ସାଧାରଣତଃ କମ୍ ରହିଥାଏ ଓ ବଡ଼ ମନୋରମ ରହିଥାଏ, ଯାହା ସମଲେଶ୍ୱରୀ ମନ୍ଦିର ପରିଦର୍ଶନ କରିବା ପାଇଁ ସର୍ବୋତ୍ତମ ସମୟ। ଯଦି ଆପଣ ସେହି ମନ୍ଦିର ଠାରୁ ଆଉ କିଛି ଜାଗା ବୁଲିବା ପାଇଁ ଚାହାନ୍ତି, ତେବେ ବହୁତ ଜାଗା ଏଇ ଆଖପାଖ ଅଞ୍ଚଳରେ ଅଛି, ଯାହାକି ହୀରାକୁଦ ଡ୍ୟାମ୍, ଯେଉଁଟା ଭାରତର ଦୀର୍ଘତମ ଡ୍ୟାମ୍, ତାପରେ ଉଷାକୋଠି ବନ୍ୟଜନ୍ତୁ ଅଭୟାରଣ୍ୟ, ହରିଣ ପାର୍କ ଅଛି। ଯେଉଁଟାକି ସମ୍ବଲପୁରରେ ହିଁ ଅବସ୍ଥିତ, ବୁଢ଼ାରାଜା ମନ୍ଦିର ଯେଉଁଟାକି ସମ୍ବଲପୁରରେ ହିଁ ଅବସ୍ଥିତ, ଗୁଦଗୁଦା ଜଳପ୍ରପାତ, ମାନେଶ୍ୱର ଶିବ ମନ୍ଦିର, ବଡ଼ରମା ବନ୍ୟଜନ୍ତୁ ଅଭୟାରଣ୍ୟ, ବାଲୁକେଶ୍ୱର ମନ୍ଦିର ଏବଂ ହୁମାଧମା ମନ୍ଦିର, ଏହା ମଧ୍ୟ ସମ୍ବଲପୁର ସହରରେ ଅବସ୍ଥାପିତ, ଯାହାକୁ ବକ୍ର ମନ୍ଦିର ମଧ୍ୟ କୁହାଯାଏ। ଆଗାମୀ 27 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ମନ୍ଦିରର ନବକଳେବର କରି ତାକୁ ଲୋକଙ୍କ ପାଇଁ ପୁଣି ଉତ୍ସର୍ଗୀ କରୁଛନ୍ତି, ଯାହାକି ଅତି ମନୋରମ ହୋଇଛି ଆଉ ଦେଖିବା ପାଇଁ ସମସ୍ତେ ବ୍ୟାକୁଳ ହେଉଛନ୍ତି। ତେଣୁ ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ମୋ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଆଉ ନିଶ୍ଚୟ ଜୟ ମା ସମଲେଇ ବୋଲି କମେଣ୍ଟଟେ କରିଦେବେ। ଧନ୍ୟବାଦ ବନ୍ଧୁ।